जय जगन्नाथ फ्रेंड्स। तो आज आपको आउ गोटे नुआ ब्लॉग रे स्वागत। आज आम आसी भुवनेश्वर बालीयात्रा बुलिया को मु समर आमर आउ दुटा नुआ सांग आपको देखदेवी। देखो आगे जाऊँगी। तो आज आम ये ब्लॉग रे देखा कि भुवनेश्वर बालीयात्रा केमिति कौन रोचे देखी पारे। आम आसीगलु यहाँ किसी यही प्रकार गेटा चलतु भितर को जा भितर को जाइए देखा भितरटा एंट्रीटा किसी यही प्रकार अच्छी धूली फूली उड़ूनी उड़ू देखी पारे गोड़ाटा कौन कह भाई धूली फूली उड़ू ना धूली फूली उड़ू ये आप देखी पारे पुलिस भाई दाढ़ीटा बढ़िया रखी ये जन्नटा आज पूरा रेडी रेडी आम बुलू आगे देखी दो चारिआडे तापर आम जीवु कुआडे कौन करिया खाइगो खाइब खाइब कौटे जीव जीव ये देखो पुलिस ऑफिसर मैंने आमको अनेक मुझे देखे दूसरी कैमेरा रे भाई अनेक मास्क पिंधि भाई मास्क हाँ केमती लागुच भाई गरम अच्छी तो यहाँ देखिपे भुवनेश्वर बालीयात्रार स्टेजटा देखिपे ये आम भाई नॉर्वे रु आसी बालीयात्रा देखा नॉर्वे रु भाई आसी बालीयात्रा देखा भाई केमती कौन लगुच बालीयात्रा आपको भल लाଗୁଛି ଆପଣ ତ ନରୱେର କେବେ ଏଇପରିଆ ଦେଖି ନଥିବେ ଭଲ ଲାଗୁଛି ନୂଆ ଜିନିଷ ଦେଖିବାକୁ ମିଳୁଛି ଓଡ଼ିଶାର ଭାଇ ନରୱେରେ ହେଲେ କଣ ହେଲା ତାର ମନ ହେଲା ଓଡ଼ିଶା ଆପଣ ଭାଇ ଆଜି ଖାଇବାକୁ ଦଉଛି ନରୱେରୁ ଆସିକି ଥ୍ୟାଙ୍କ ୟୁ ଭାଇ ଆଜି ଖାଇବାକୁ ଦଉଛି କେତେଟା କବା ପାଣି କେତେଟା କବା ପାଣି 100-200 କହିଛି ଯେତେ ଖାଇବେ ଆଉ ଭାଇ ଖାଇବାକୁ मत दौर तापर पुणी स्मृति की दबा भी दबा ये भेज पार्टी से भेज खाइब मुदुली भाई पैसा खाइला बेलू बढ़िया लगुच भाई देना भाई पैसा खाया टेस्ट मैंने दिगुणा बढ़िया भाई एटू कैमेरा खोल भाई ट्रीट दे नॉर्वे रु आसी से खुशी ट्रीटा दे ओ सुंदर सुंदर नहीं जानती आइसक्रीम नबू कौन नबू नौ पैसा दे पैसा मगर बहुत अच्छे रेकर्डिंग होना चाहिए कौन नबू पैसा मोबाइल बहुत अच्छे पैसा कौन नबू कह घर जाजपुर जाजपुर गाँव भितर तुम कौन न खाइबू नरवे रही ना सांगड़ा कौन खाइबू सांग तेल खाया देवी हेल्दी खाଇବା जहाँ खाइब ना कह नरवे भाई खाइब काली लैंड कला आज आसीगला खाइब कौन कहलु एटा कौन कहलु इंग्लिश रे कह इंग्लिश रे शिमला मिर्च बाहर देश ना इंग्लिश रे कह कौन एटा केते टका आनलु कौन बड़ बड़ देखा कौ फोन धरची मुझे अंकित फोन अच्छा एड़े एड़े नाइजेरियन को भले देखा एटा लंका चप ना चुस्ता चप नाइजेरियन कर खाए ना चट्टन जाऊ तेल सब खाओ कैमेरा बंद कर अल्प टे खाइए कितु हम बेला बेला अल्प टे खाया खाऊ न जमी आनले राम्पी बुझली पकोड़ा गोटे प्लेट आन
ଚିକେନ ପକୋଡ଼ା ଚିକେନ ପକୋଡ଼ା ଷ୍ଟଲ୍ ଗୁଡ଼ାକ ପାଖେ ବହୁତ ଖାଲି ଅଛି ଷ୍ଟଲ୍ ଗୁଡ଼ାକ ପଇସା ପତ୍ର ନାହିଁ ଏନେ ଦେଖୁଛି ପଇସା ପତ୍ର ନାହିଁ ଆପଣମାନେ ସବସ୍କ୍ରାଇବ୍ କଲେ ଆମ ପାଖକୁ ଟିକେ ପଇସା ପତ୍ର ଆସିବ ଆମେ ଖୋଲା ଦିଲରେ ଖର୍ଚ୍ଚ କରିବୁ ନା କ'ଣ ପଇସା ପତ୍ର ଆଇସ୍କ୍ରିମ୍ ମୁଁ ଆକ୍ଚୁଆଲି ଥଣ୍ଡା ପାଇଁ ଖାଏ ନା ମୁଁ ଡାଏଟ୍ କନସିୟସ୍ ଭାଇ ପଇସା ନେଇ ପାଖରେ ତୋର ପଇସା କଥା କିଛି ପଡ଼ିନି ପଇସା ମୋ ପାଖରେ ବହୁତ ଅଛି ନରିରୁ ହେଇଛି କ୍ୱାଲିଟି ବଲ୍ସ ଖାଉଛି ଆଇସ୍କ୍ରିମ୍ ଦବୁ ତୁ ଦଉଛୁ ଦଉଛୁ କି ତୁ ବାପା ଡାକି ଦଉନୁ ବାପା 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 ଆଇସ୍କ୍ରିମ୍ ଦଉଛୁ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ବାପା ଆଇସ୍କ୍ରିମ୍ ରବି ବି ପ୍ୟାଣ୍ଟ ଲଗା ହବ ଏଇଥିରେ ଆଇସ୍କ୍ରିମ୍ ଭାଇ ଆଇସ୍କ୍ରିମ୍ ଅରିଜିନାଲ୍ କ୍ୱାଲିଟି ଭାଇ ଆଇସ୍କ୍ରିମ୍ ଦଉଛି ଭାଇ ଆଜି ଆମକୁ କବାବ ବି ଦେଇଛି ଭାଇ ଆଇସ୍କ୍ରିମ୍ ଦଉଛି ଆମର ଆଇସ୍କ୍ରିମ୍ ଦେବେ ଆଇସ୍କ୍ରିମ୍ ଦଉଛି ଭଲ ଆଇସ୍କ୍ରିମ୍ ଦେବ ଯେମିତି ସିଏ ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି ଖାଇବାକୁ 10 ଟଙ୍କା କ'ଣ ଖାଇବୁ ଟଙ୍କାଟା ଅଧିକା ମୁଁ ଏଇ କୋନ୍ ଛଡ଼ା ଆଉ କିଛି ଖାଏ ନା ପଇସା ଦେବି ଏଇଟା କ୍ୱାଲିଟି ୱାଇଜ୍ ନୁହେଁ କି କ୍ୱାଲିଟି ୱାଇଜ୍ ସବୁ ନା ନା ଏଇଟା ଏଇଟା କେତେ ଟଙ୍କା ଦେଖିଲେ କେମିତି କ'ଣ କହିବୁ ବାଲିଯାତ୍ରା କେମିତି ଲାଗିଲା ଭୁବନେଶ୍ୱର ବାଲିଯାତ୍ରା କେତେ ହେଇଥିଲା ଏତେ ବି କିଛି ଖାଇବା ପାଇଁ ଭଲ କିଛି ନାହିଁ ଦୋଳି ବି ଫୋଳି ବି କିଛି ଏତେ ଭଲ ପଡେନି କିଛି ପଡୁନି ଖାଲି ରାମଦୋଳି ଗୋଟେ ବ୍ରେକ୍ ଡ୍ୟାନ୍ସ ଗୋଟେ ଆଉ ଷ୍ଟଲ୍ ସବୁ ପ୍ରାୟତଃ ଫାଙ୍କା ଅଛି ତାପରେ ଏତେ ଜାଗା ଫାଙ୍କା ଅଛି ଗାଡି ନେଇକି ରଖିଛନ୍ତି ଯାଇକି ସେଠି କୋଉଠି ଯାଇକି ଲାଇଟ୍ ରହିଲାଣି ଆପଣଙ୍କ ଯଦି କିଛି କାମ ଧନ୍ଦା ନାହିଁ ଆପଣ ଯଦି ବସିଛନ୍ତି ଘରେ ଆପଣ ଆସିପାରିବେ ଯେମିତି ଆମେ ଆମର ଯେମିତି କାମ ଧନ୍ଦା କିଛି ନାହିଁ ଆମେ ବସିଥିଲୁ ଘରେ ଭାବିଲୁ କୁଆଡେ ଯିବା ବାଲିଯାତ୍ରା ପଳେଇବା କାଲି କୁଆଡେ ଯିବା ସଞ୍ଜବେଳେ ତ ଖାଇବାର ଯାହେଲେ କୋଟା ଅଛି ଆମର ମାନେ ଆମର ଟିକେ ଫିକ୍ସ କରିଦେଇଛୁ ଆଜି କଟକ କାଲି କଟକ ବାଲିଯାତ୍ରା ପରଦିନ ଆମେ ଯିବୁ ପାରାଦୀପ ବାଲିଯାତ୍ରା ଆମେ ବାଲିଯାତ୍ରା ଆମେ ବାଲିରେ ହିଁ ଗଡିବୁ ବାଲିଯାତ୍ରା ଏନେ ଖାଲି ହବ ଆମର ମାନେ ଆମେ ଏଇ କହିବାକୁ ଗଲେ ଯାତ୍ରା ମାନେ ଏଇ ଯୁଗର ଯାତ୍ରା ଆମେ କରୁଛନ୍ତି ନା କ'ଣ ତ ଏଠି ବେଶୀ କିଛି ଖାସ୍ ନାହିଁ ଆପଣ ଯେମିତି ଦେଖିଲେ କିନ୍ତୁ ଗୋଟେ ୱାର୍ଲଡ ଫେମସ ଜିନିଷଟା ପଡିଥିଲା ଯୋଉଟା ପ୍ରାୟତଃ ବହୁତ କମ ଜାଗାରେ ଦେଖିବାକୁ ମିଳେ କ'ଣ ସେଟା ଲଙ୍କା ଚପ ସିମିଲ ଲଙ୍କା ଚପ ସିମିଲ ଲଙ୍କା ଚପ ତମେ ତ ନର୍ଥ କୋରିଆରେ କେବେ ଖାଇ ନଥିବ ଭାଇ ନା ନା ମୁଁ କେବେ ଖାଇ ନର୍ଥ କୋରିଆରେ ଭାଇ କେବେ ଖାଇ ନଥିବ ତମେ ନରୱେ ଭାଇ ତମେ କେବେ ଖାଇ ନଥିବ ତ ଆମେ ତ ଜାଗା ଯାଇନା ଆମେ କେବେ ଖାଇନା ପ୍ରଥମ ଥର ପାଇଁ ଖାଇଲୁ ବହୁତ ଭଲ ଲାଗିଲା ଯେମିତି କ'ଣ ଲାଗିଲା ବହୁତ ଭଲ ଲାଗିଲା ଆମେ ଗୋଟେ ଚ୍ୟାଲେଞ୍ଜ ଭିଡିଓଟା ଆମେ ରଖିବା ହଁ ଯଦି ହବ ଆମେ ଆପଣଙ୍କ ପାଇଁ ଗୋଟେ କାଲି ଚ୍ୟାଲେଞ୍ଜ ଭିଡିଓ ବି ଆଣିବୁ ବାଲିଯାତ୍ରା କଟକ ବାଲିଯାତ୍ରାର ଏଇଠି ଯୋଉ ଲାଇଟ୍ ଟା ତଳେ ଅଛି ଏଟା ହାତ ପାଇ ଯାଉଛି ଯଦି ଆପଣ ମାନେ ଆସିବେ ପାର୍କିଂ ର ଯୋଉ ପଇସା ଟା ଉଠିବାକୁ ହେଲେ ଏଇଠି ତା ଭିତରୁ ଏଲଇଡି ବଲ୍ ଟା ଖୋଲିକି ଚୁପ୍ତିରେ ନେଇ ଆସିବେ ନେଇ ଆସିବେ ଘରେ ଜାଳିବେ ଆଉ ସେଇଟା ଫାଷ୍ଟ ବ୍ଲଗ ରେ ସେ ଉପର ଥିଲା ନା ଏଥର ଦେଖେଇଦେଲି ଟଙ୍କା 100 ଟଙ୍କାରେ ଦିଦିଟା ଗ୍ରୁପ କରିକି ଅଧିକ ଖାଇବା ଆଣିପାରିଲା କାଇଁ ଟଙ୍କା 100 ଟଙ୍କାରେ ଚାଲୁନ ହଁ ସେଇଟା ବି କଲେ ହବ ମାନେ ତମେ ଟଙ୍କା 100 ଟଙ୍କା ତମେ ଦୁଇ କଣ ଆଣିବ ଆମେ ଟଙ୍କା 100 ଟଙ୍କା କେତେ ଅଧିକ ଆଇଟମ ଆଣିପାରିଲା କାଇଁ ଟଙ୍କା 100 ଟଙ୍କା ଚାଲୁନ ଦେଖିବା କିଏ କେତେ ଲଟରି ଜିତି ପାଇଲ ଭିଡିଓଟା ଭଲ କ୍ୟାମେରା ଆଗରେ ନହେଲେ ବାଲିଯାତ୍ରା ଯୋଉ କଟକ ବାଲିଯାତ୍ରା ଆଣିବା କିଏ କେତେଟା ଏଇ ଯୋଉ 100 ଟଙ୍କାରେ କିଏ କେତେଟା ଲଟରି ଜିତି ପାଇଲେ ଏପଟେ 100 ଲାଗିବ ସେପଟେ 100 ଲଟରି କେତେଟା ଲାଗିଲା ଲଟରି ଆମେ ବୋରିଂ ହେଇଯିବେ ଆମେ ଗୋଟେ ଇଣ୍ଟରେଷ୍ଟିଂ କରିବା ରାସ୍ତା ଆପଣ ମାନେ ଦେଖିଲେ ଯାହା ସବୁ କଟକ ଭୁବନେଶ୍ୱର ବାଲିଯାତ୍ରା କେତେ କ'ଣ ଦୋଳି ହେରିକା ପଡିଛି କେତେ କ'ଣ ଷ୍ଟଲ ହେରିକା ପଡିଛି ପାର୍କିଂ କୋଉଠି ରାସ୍ତା ଦେଖନ୍ତୁ ଏଇପରିଆ ରାସ୍ତା କିଛି ଆହୁରି ଭଲ ସଜାଇ ପାରିଥାନ୍ତା ଏ ଗଛ ପଛରେ ଆହୁରି ଏଇ ଜାଗା ଗୁଡାକରେ ଲାଇଟ୍ ଫାଇଟ୍ ଲାଗିଥିଲେ ନା କ୍ୟାମେରା ମସ୍ତ ଲାଗିଥାନ୍ତା ଭାଇ ରାସ୍ତା ପୁରା ସଜା ବିଶ୍ୱାସ ଅଛି ଏପର୍ଯ୍ୟନ୍ତ ଲୋକ କେହି ନଥିବେ ବ୍ଲଗ ଦେଖିବା ପାଇଁ ମତେ ଲାଗୁଛି ଆମେ ଦେଖୁଥିବା ଯଦି ଆମେ ହିଁ ଦେଖିବା ଏଇଟା ଲୋକ କେହି ନଥିବେ ଏତେ ଭାଣ୍ଡାମି କରିସାରିଲା ପରେ ଲୋକ ଆଉ ନଥିବେ ନା କଟ ହେଇକି ପଡିବ ଆମ ଏଡିଟର ଆମ ସହିତ ଅଛନ୍ତି ଦେଖିପାରେ ଏତିକିରେ ଆମେ ରଖୁଛୁ ଟାଟା ବାଇ ବାଇ ଭୁବନେଶ୍ୱରର କମ୍ପ୍ଲିଟ ବାଲିଯାତ୍ରା ବ୍ଲଗ କ'ଣ ଭାଇ ମାନେ କହିବେ କ'ଣ ବାଇ ବାଇ କରିବେ ଭାଇ ମାନେ କର